ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଗୋଟେ ଜିନିଷ କହିବାକୁ ରଖିବି, ତ ଓଡ଼ିଆ ବିଦ୍ୟାଳୟ ଯାହା ବି ସେତେବେଳେ ଯେତେବେଳେ ଦେବା ପାଇଁ ନ୍ୟୁଜ୍ ଚେଷ୍ଟା କରୁଛି, ତ ସବୁବେଳେ ଚେଷ୍ଟା କରୁଛି ପରଫେକ୍ଟ ନ୍ୟୁଜ୍ ଆପଣଙ୍କ ପାଇଁ ଆଣୁ, ଆଉ ସଠିକ୍ ସମୟରେ ଆଣୁ। ତେଣୁ ଆପଣ ବେଳେବେଳେ କମେଣ୍ଟସ୍ରେ ଲେଖୁଛନ୍ତି କି ହଁ ସାର୍, ଆପଣ ପରଫେକ୍ଟ ଜିନିଷ ଆଣୁଛନ୍ତି। ଡେଫିନେଟଲି ଆମେ ଚେଷ୍ଟା କରୁଛୁ 100% ଆପଣଙ୍କ ପାଇଁ କେମିତି ବଢ଼ିଆ ନ୍ୟୁଜ୍ ଆସିପାରୁ, ସଠିକ୍ ନ୍ୟୁଜ୍ ଆସିପାରୁ। ଆସନ୍ତୁ, ଏଇଠି ମୁଁ ଯେଉଁ ଏପି ସିଂ କହିଲେ କି ମୁଁ ଫାଶୀ ହେବାକୁ ଦେବିନି, ଦେଖନ୍ତୁ ମୁଁ ଦୁଇ ପ୍ରକାର ପକ୍ଷ ରଖିବି। ନିର୍ଭୟା ମା' ତାଙ୍କ ପକ୍ଷ ରଖିବି, ଓକିଲ ଏପି ସିଂ କାହିଁ କହିଲେ ତାଙ୍କ ପକ୍ଷ ବି ମୁଁ ନିଶ୍ଚିତ ରଖିବା ପାଇଁ ଚେଷ୍ଟା କରିବି। ଆପଣ ଲାଷ୍ଟରେ ଡିସାଇଡ଼୍ କରିବେ କି କାହା ପକ୍ଷରେ କେତେ ଓଜନ ରହୁଛି। ଦେଖନ୍ତୁ, ନିର୍ଭୟାଙ୍କ ମା' କହିବା ଅନୁସାରେ ସିଏ ଏଜ୍ ଏ ଝିଅର ମା' ହିସାବରେ ତ ଯାହା ବି କହୁଛନ୍ତି, ଆମେ ବି ସେ ଜାଗାରେ ଥିଲେ ନିଶ୍ଚିତ କହିଥାନ୍ତୁ କି ହଁ, ମୋ ଝିଅକୁ ଯିଏ ବି ଏମିତି କାମ କରିଛି ତାକୁ ନିଶ୍ଚିତ ଫାଶୀ କୁଣ୍ଠରେ ଝୁଲାଯାଉ, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ, ସନ୍ଦେହ ବି ନାହିଁ, ଏକଥା ଆମେ ବି ମାନୁଛୁ। ବଟ୍ ଓକିଲ ଏପି ସିଂ ଯାହା ବି କହୁଛନ୍ତି ସେ ଜିନିଷଟାକୁ ବି ଆପଣ ଆନାଲିସିସ୍ କରିବା ଦରକାର। ମୁଁ ଏହା କହିବା ପାଇଁ ଚାହୁଁଛି ଯେ ଓକିଲ ଏପି ସିଂ କହୁଛନ୍ତି ଏଇ ଚାରିଜଣ ଲୋକ ଯିଏ ଏଇ ପ୍ରକାର କେସ୍ କରିଛନ୍ତି ତାହା ଭାରତର ସମ୍ବିଧାନରେ, ଭାରତର ନିୟମରେ ପ୍ରଥମ ପାଇଁ ନୁହଁ, ପ୍ରଥମ ଥର ପାଇଁ ନୁହଁ। ଆ ପୂର୍ବରୁ ବିଭିନ୍ନ ପ୍ରକାର ଯେଉଁ କଂଗ୍ରେସ ହୋଇଯାଉ, ବିଜେପି ହୋଇଯାଉ, ଆମ ଆଦମୀ ପାର୍ଟି ହୋଇଯାଉ, ବାକି ଲୋକାଲ ସରକାର ଯାହା ବି ଅଛି ସେମାନଙ୍କ ପାର୍ଟି ହୋଇଯାଉ, ସମସ୍ତଙ୍କର କେଉଁଠି ନା କେଉଁଠି ଏଇ ପ୍ରକାରର ଦୋଷୀ ଅଛନ୍ତି। ବଟ୍ ସେଇମାନଙ୍କୁ କାହିଁକି ଫାଶୀ ଦିଆଯାଉ ନାହିଁ, ଏଇ ଯେଉଁ ହୋଇଗଲେ ଚାରିଜଣ, ମୁକେଶ, ପବନ, ଅକ୍ଷୟ ଯାହା ବି ହୋଇଗଲା, ତ ସେଇମାନଙ୍କୁ କାହିଁକି ଆଜି ଦେବା ପାଇଁ ଭାରତ ସରକାର ଚେଷ୍ଟା କରୁଛି। ସେ କ୍ଲିଅର ଗୋଟେ ଜିନିଷ କହିଛନ୍ତି, ଦେଖନ୍ତୁ ମୋତେ ତ ଗୋଟେ ଜିନିଷ ଭଲ ଲାଗିଲା, ଯଦି ତାଙ୍କ କଥାଟା ନ୍ୟୁଜ୍ରେ ବହୁତ ଲୋକଙ୍କୁ ଖରାପ ଲାଗୁଛି, ଭାରତ ସରକାର ବି ଏଇଆ ବନୁଛି ନିୟମ ହିସାବରେ କିମ୍ବା ଗୋଟେ ଫର୍ଜ ବନୁଛି କି ତାଙ୍କ ଏଗେନଷ୍ଟରେ ଗୋଟେ ଭାରତ ସରକାର ନିୟମ, ଭାରତ ସରକାର ଗୋଟେ ଓକିଲ ବସାନ୍ତୁ ଯିଏକି ଓକିଲ ଏପି ସିଂଙ୍କୁ କନଫେସ୍ କରିପାରିବ, ତାଙ୍କୁ ସାମ୍ନା କରିପାରିବ କି ତାଙ୍କ କ୍ୱେଶ୍ଚନ୍କୁ ଇଏ କାଟିପାରିବ। ଯଦି ଭାରତ ସରକାର ଏମିତି ଟାଇପ୍ରେ କେହି ଓକିଲ ଦେଉନି, କେଉଁଠି ନା କେଉଁଠି ନିଶ୍ଚିତ ଜନତାଙ୍କ ମନରେ ଆସୁଛି କି ନା ଓକିଲ ଯାହା କହୁଛନ୍ତି ଏପି ସିଂ ଠିକ୍ କହୁଥିବେ, ନିଶ୍ଚିତ ଠିକ୍ କଥା। ମନେକର ସିଏ କହିବା କଥା କି ନିର୍ଭୟା ମାଆଙ୍କ ଆଖିର ଲୁହ 8 ବର୍ଷ ହେଲା ଦେଖୁଛି, ସେଇଟା ଠିକ୍ କଥା। ବଟ୍ ରାମ ସିଂ ଯେଉଁ ଜେଲ୍ ଭିତରେ ମରିଗଲେ, ବଟ୍ ତାଙ୍କ ମାଆ ଆଜି ପର୍ଯ୍ୟନ୍ତ କାନ୍ଦୁଛନ୍ତି, ତାଙ୍କ ନିୟମ କିଏ ଦେବ? ଆଉ ଗୋଟେ କଥା, ବଡ଼ କଥା ମୋତେ କହିଲେ ଭଲ ଲାଗିଲା ଗୋଟେ ଜିନିଷ, କ'ଣ ସିଏ କହିଲେ, ନିର୍ଭୟା ମାଆଙ୍କୁ ବହୁତ କୋଟିର ଫଣ୍ଡିଂ କରାଯାଇଛି, ଯେଉଁଟାକି ସିଏ ଆଜି ଭଲ ଭାବରେ ଚଳୁଛନ୍ତି। ମୁଁ ବି ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି। ବଟ୍ ଏଇମାନଙ୍କ ଚାରିଜଣ ଯଦି ଆଙ୍କୁ ଫାଶୀ କୋର୍ଟରେ ଝୁଲାଯାଏ, ତ ତାଙ୍କ ପାଇଁ ସିଙ୍ଗିଲ୍ ଟଙ୍କାଟେ ଗୋଟେ ସରକାର କିମ୍ବା ବାକି NGOରେ ଫଣ୍ଡିଂ କରୁଛି କି? ଡେଫିନେଟ୍ ଦେଖନ୍ତୁ, ଏଇମାନଙ୍କୁ ନିଶ୍ଚିତ ଦୃଶ୍ୟ ଦେବା ଦରକାର, ମୁଁ ମନା କରୁନି ସେ ଜିନିଷ। ବଟ୍ ତାଙ୍କ ଫ୍ୟାମିଲି କଥା ସରକାର କେଉଁଠି ନା କେଉଁଠି ଭଲ ଭାବରେ ବୁଝୁନାହିଁ। ଦ୍ୟାଟ୍ ଇଜ୍ ଦ ରିଜନ୍ ଏବେ କହିବାକୁ ଗଲେ ଓକିଲ ଏପି ସିଂ ପବନର କେସ୍କୁ ଅଲରେଡ଼ି ଛାଡ଼ି ଦେଇଛନ୍ତି, କାରଣ ସିଏ କହିଲେ ସୁପ୍ରିମକୋର୍ଟ, ହାଇକୋର୍ଟ, ପଟିଆଲା ହାଉସ୍ କୋର୍ଟ, ମିଡ଼ିଆ ବର୍ତ୍ତମାନ ସମସ୍ତେ ଜନତାଙ୍କର ପ୍ରେସରରେ ଏଇ କେସ୍କୁ ଚାହୁଁନାହାନ୍ତି ଆଗକୁ ନେବା ପାଇଁ, ଚାହୁଁଛନ୍ତି ସମସ୍ତେ କ'ଣ ଫାଶୀ ଦେବା ପାଇଁ ପବନକୁ କିମ୍ବା ବାକି ଚାରିଜଣକୁ। ବଟ୍ ଯଦି ପବନକୁ ଦିଆହେବ, ବାକି ଦୁନିଆର ଯେତିକି ଦୁନିଆ ମାନେ ଇଣ୍ଡିଆରେ ଯେତିକି ବାକି ଅଛନ୍ତି ସେମାନଙ୍କୁ ବି ଏହି କେସ୍ରେ ଦିଆଯାଉ ବୋଲେ, ବଟ୍ ଠିକ୍ ଜିନିଷ। ତ ମୁଁ ତ ଏଇ ଜିନିଷ କହିବି ଓଡ଼ିଆ ବିଦ୍ୟାଳୟ ତରଫରୁ, ନିଶ୍ଚିତ ସରକାରଙ୍କ ଓକିଲ, କୌଣସି ଗୋଟେ ଓକିଲ ତ ତାଙ୍କ ଫୋନରେ ତାଙ୍କୁ କଥାରେ ଜବାବ ଦେଉ କି ଯାହା ଏପି ସିଂ କହୁଛନ୍ତି ତାଙ୍କୁ କାଟନ୍ତୁ, କାହିଁକି ସେମାନେ ସରକାର ଚାହୁଁଛନ୍ତି ତାଙ୍କଠାରୁ କାଟିବା ପାଇଁ, ତାକୁ ଜବାବ ଦିଅନ୍ତୁ କି ଲୋକ ଜାଣିବା ଦରକାର ସତର କେଉଁଟା ଠିକ୍ କେଉଁଟା ଭୁଲ, କାହିଁକିନା ଜନତା ଚାହୁଁନାହାନ୍ତି ଅନ୍ଧାର ରହିବା ପାଇଁ। ଯଦି ସରକାର ବି ଏମିତି କିଏ ଭୁଲ କରିଛି, ନିଶ୍ଚିତ ତାକୁ ଫାଶୀ ଗୁଣ୍ଡ ପାଖକୁ ଅଣାଯାଉ ଆଉ ତାକୁ ଫାଶୀ ଦିଆଯାଉ। ମୁଁ ବି ନିଶ୍ଚିତ ଏହା ଚାହିଁବି, ମୁଁ ଭାବୁଛି ଆପଣ ବି ନିଶ୍ଚିତ ଏଇ ଜିନିଷ ଚାହୁଁଥିବେ। ତ ଡେଫିନେଟଲି ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ କ'ଣ ଚାହୁଁଛନ୍ତି। ଭିଡ଼ିଓ ଅଧିକା ବଡ଼ ହେବ ବୋଲି ମୁଁ ନେଇପାରୁନି, ବଟ୍ ଷ୍ଟିଲ୍ ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆର ନେକ୍ସଟ ପାର୍ଟ ବି ଆପଣ ବନେଇବି। ଯାହା ବି ଅପଡ଼େଟ୍ ରହିଛି ଏପି ସିଂଙ୍କର ମୁଁ କହିବା ପାଇଁ ଚେଷ୍ଟା କରିବି। ଲାଇକ୍ ଗୋଟେ କରନ୍ତୁ, ସବସ୍କ୍ରିପ୍ସନ୍ କରନ୍ତୁ। ରଖୁଛି, ନମସ୍କାର।